ବେଳେବେଳେ ଜୀବନ ୟୁଟର୍ଣ୍ଣ କରେ, କିଏ ଭଲରୁ ଖରାପ ହୁଏ ଆଉ କିଏ ଖରାପରୁ ଭଲ ହୋଇଯାଏ। କିନ୍ତୁ ପ୍ରାରବ୍ଧ ସମସ୍ତଙ୍କୁ ସୁଯୋଗ ଦିଏ, ଠିକ୍ ଯେମିତି ସୁଯୋଗ ମିଳିଛି ଶେଷ କିଷାନକୁ। ବୈଜ୍ଞାନିକ ଶେଷଦେବ କିଷାନ ଆମ ଓଡ଼ିଆ ପୁଅ, କହିପାରନ୍ତି ଗୋଟେ ଆଦିବାସୀ ଘରର ପିଲା, ଯିଏ ମୁଢ଼ି ମୁଠେ ଖାଇବାକୁ ପାଉନଥିଲା। କିନ୍ତୁ ଆଜି ତାର ସ୍ଥିତି ବଦଳି ଯାଇଛି, ପାଖରେ ସବୁକିଛି ଅଛି। ଫିଲ୍ମି ଭାଷାରେ କହିଲେ ଗାଡ଼ି ହେ, ବଙ୍ଗଲା ହେ, ସୁନ୍ଦର ବିବି ଭି ମିଲ୍ ଗଈ, କ୍ୟା କିସ୍ମତ ହେ ଭାଇ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଯୁବ ବୈଜ୍ଞାନିକ ଶେଷ କିଷାନ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କର ହାତ ଧରିଛନ୍ତି। ସେ ଚାହିଁଥିଲେ ରାଜଧାନୀରେ ହେଉ କିମ୍ବା କୌଣସି ପଞ୍ଚତାରକା ହୋଟେଲରେ ବିବାହ କରିପାରିଥାନ୍ତେ, କିନ୍ତୁ ନିଜ ଅଞ୍ଚଳର ଏକ ସାଧାରଣ କଲ୍ୟାଣ ମଣ୍ଡପରେ ନିଜେ ବିବାହ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଶେଷଙ୍କ ଅତୀତ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଜୀବନ ଏମିତି ସ୍ଥିତିରେ କାହାକୁ ପକେଇପାରେ ସେ କଥା ହଠାତ୍ ଆପଣଙ୍କୁ ବିଶ୍ୱାସ ହେବନି। ଜାଣିଛନ୍ତି ଦର୍ଶକ ବନ୍ଧୁ, ଇଏ ସେଇ ପିଲା ଯିଏ ସେଦିନ ଗରମ ଭାତ ଖାଇବାକୁ ଅଝଟ କରିବାରୁ ବାପା ସରକାରୀ ସ୍କୁଲରେ ନାଁ ଲେଖେଇଦେଲେ, ମୁଠାଏ ମଧ୍ୟାହ୍ନ ଭୋଜନ ଖାଇ ଆରାମରେ ସ୍କୁଲରେ ଘୁମାଉଥିଲେ ସିଏ। ସାର୍ ମାରନ୍ତି, ଉଠେଇ ଦିଅନ୍ତି, ତଥାପି ଅଝଟିଆ କିଷାନ ଗରମ ଭାତ ଖାଇ ନରମ ନିଦରେ ଶୋଇପଡ଼ନ୍ତି ସ୍କୁଲରେ। କିନ୍ତୁ ତାଙ୍କ ଅତୀତ ଆଜି ବିସ୍ମିତ ହୋଇଛି ଜୀବନର ଏଇ ୟୁଟର୍ଣ୍ଣ ଦେଖି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବାଲାସିଂ ଭଳି ଏକ ଅନୁନ୍ନତ ଅଞ୍ଚଳରେ ଶେଷ କିଷାନ ଛୋଟ ସମୟରୁ ନିଜ ବାପା ମାଙ୍କୁ ହରାଇ ଜୀବନ ସହ ସଂଗ୍ରାମ କରୁଛନ୍ତି, ଏପରିକି ମୂଲମଜୁରୀ ଲାଗି ପେଟ ପୋଷିବା ସହ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ବହୁ ସଂଘର୍ଷ କରି ସେ ଆଜି ଜର୍ମାନୀରେ ଜଣେ ବୈଜ୍ଞାନିକ ଭାବେ କାମ କରି ସାରା ଭାରତରେ ଉଦାହରଣ ସୃଷ୍ଟି କରିଛନ୍ତି। ଶେଷ ନିଜର ଅସାଧାରଣ ପ୍ରତିଭା, ମନୋବଳ ଓ ଇଚ୍ଛାଶକ୍ତି ବଳରେ ଜର୍ମାନୀର ଗଟିଜେନ୍ସି ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ଆସୋସିଏଟ୍ ଭାବରେ କାମ କରୁଥିଲେ। ଆଉ ଏ ଘର ହେଉଛି ସେଇ ଛୋଟ ପିଲାଟିର, ଯିଏ ସେଦିନ ମୁଢ଼ି ମୁଠାଏ ଖାଇବାକୁ ପାଉନଥିଲେ। ସତରେ ମଣିଷର ପରିଶ୍ରମ ଓ ଅଧ୍ୟବସାୟ କେବେ ବୃଥା ଯାଏନି, ଯାହାର ପ୍ରମାଣ ଏହି ବାଲାସିଂର ପୁଅ ଶେଷ କିଷାନ। ସତରେ ଶେଷ, ଆପଣଙ୍କୁ ସଲାମ। ବ୍ୟୁରୋ ଇନପୁଟ୍ ସହ ରେଡ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।